ସମୟ ଥାଉ ଥାଉ ନିଜକୁ ହିଁ ବଦଳାଇ ନେବା ଉଚିତ, କାରଣ ସମୟ ବଦଳିଗଲେ ଜୀବନରେ କେବଳ ଦୁର୍ଦ୍ଦିନ ଆଉ ଦୁର୍ଦ୍ଦିନ ହିଁ ଆସିଥାଏ। ନିଶା ମଦ୍ୟର ହୋଇଥାଏ ତ ତାହା କିଛି ସମୟ ପରେ ଛାଡ଼ିଯାଏ, ହେଲେ ନିଶା ଯଦି ପ୍ରେମର ହୋଇଥାଏ ତ ତାହା ଜୀବନକୁ ନର୍କଗାମୀ କରିଦେଇଥାଏ। ଯଦି ତୁମ ଭିତରେ ନିଜକୁ ବଦଳାଇବାର ଶକ୍ତି ନାହିଁ ତ ତୁମେ ଆଉ କାହାର ଦୋଷ ଦେଖିବାର କୌଣସି ବି ଅଧିକାର ନାହିଁ। କେବେ ଏମିତି ବି ହୋଇପାରେ କେହି ତୁମକୁ ମିଳିଯିବ, କଥା ଚାଲିବ, ପ୍ରେମ ହେବ, ଝଗଡ଼ା ହେବ, ସେ ଛାଡ଼ିଦେବ, ଧୋକା ମିଳିବ, ଆଉ ତୁମେ ଭାଙ୍ଗି ପଡ଼ିବ। ଏକଥାକୁ ନିଶ୍ଚୟ ମନେ ରଖିବେ, ଯାହା ଆପଣଙ୍କ ହାତରେ ନାହିଁ ସେଥିରେ ମୋହ ରଖିବେ ତ ଜୀବନଟା ନର୍କ ହିଁ ବନିଯିବ। ଯେଉଁ ବ୍ୟକ୍ତି ସ୍ପଷ୍ଟ ଏବଂ ସିଧା ସିଧା କହିଥାଏ ତାର କଥା ତୀବ୍ର ଆଉ କଠୋର ଲାଗିଥାଏ ସତ, ଏଭଳି ଲୋକ କେବେ ବି ଧୋକାବାଜ ହୋଇନଥାଏ। ଗୋଟାଏ କଥା ନିଶ୍ଚୟ ମନେ ରଖିବେ, ଆମେ କାହା ଲାଗି କିଛି ସମୟ ପାଇଁ ସ୍ୱତନ୍ତ୍ର ହୋଇଥାନ୍ତି, ଆଉ ତାର ଆଗ୍ରହ କମିବାକୁ ଲାଗିବା ମାତ୍ରେ ସେ ଆମକୁ ଅଣଦେଖା କରିବା ଆରମ୍ଭ କରିଦିଏ। କେହି ଯଦି ଆପଣଙ୍କର ସମ୍ମାନ କରୁଥାଏ ତ ସେଥିପାଇଁ ସେ ଚୁପ୍ ରହିଥାଏ, ହେଲେ ତାର ସେହି ଚୁପ୍ ରହିବାକୁ ତାର କମଜୋରୀ ବୋଲି ଭାବିବା କେବେ ବି ଉଚିତ ନୁହେଁ। କାହାକୁ ଖରାପ ଭାବୁଛ କାହିଁକି? ଆରେ ଖରାପ ତ ଆମେ ନିଜେ, ଯେଉଁମାନେ କି ସବୁ ଲୋକଙ୍କୁ ଭଲ ବୋଲି ଭାବି ବଡ଼ ଭୁଲ କରିଥାନ୍ତି। ସାରା ଦୁନିଆ ବୁଲି ଆସ, ଜାଣିବ ନିଜ ଘରେ ଯେଉଁ ଶାନ୍ତି ମିଳିବ ତାହା ଆଉ କେଉଁଠି ହେଲେ ବି ମିଳିବ ନାହିଁ। ଆଉ ସେ ଯୁଗ ନାହିଁ ଯେଉଁ ଯୁଗରେ କି ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁ ଲୋକେ ନିଜ ଜୀବନର ଖୁସିକୁ ବି ଉତ୍ସର୍ଗ କରିଦେଉଥିଲେ, ହେଲେ ଆଜି ଲୋକେ ନିଜର ଟିକିଏ ମାତ୍ର ଖୁସି ପାଇଁ ସମ୍ପର୍କକୁ ବଳି ପକାଇ ଦେଇଥାନ୍ତି। ପ୍ରଶଂସାରେ ଖୁସି ହୁଅ ନାହିଁ, କ୍ରୋଧରେ ଜଳିଯିବ ନାହିଁ, ନିଜ ଖରାପ ସମୟରେ ଭାଙ୍ଗିଯିବ ନାହିଁ, କି କାହାର ମଧୁର କଥାରେ କେବେ ବି ଫସିଯିବ ନାହିଁ। ଜୟ ଜଗନ୍ନାଥ।